ଜଗନ୍ନାଥ। 20 ଅଗଷ୍ଟ 2019ରେ ମୋ ଦ୍ୱାରା ଲିଖିତ ଗୋଟେ କବିତା, ଶୀର୍ଷକ ହଉଛି ନିର୍ବାଣ ପଥିକ। ତୁମକୁ ଆଉ ଥରେ ଦେଖି ନିଅନ୍ତି ଆପାଦ ମସ୍ତକ ଦର ଆଉଜା କବାଟ ଫାଙ୍କରୁ, ଅବା ଢାଳି ଦିଅନ୍ତି ତୁମ ଭାଗର ବଳକା ପ୍ରେମ ରାଶି, ମୋ ଅନ୍ତେ ତୁମ ପାଦେ ପାଦ ମିଶାନ୍ତା ସେଇ ଅନ୍ତିମ କ୍ଷଣିକ। ଜୀବନର ଗଣ୍ଠିଧନ ପୁଞ୍ଜି ଭଳି, ଅକ୍ଷୟ ପାତ୍ର ଭଳି ତୁମେ ହୋଇ ଉଠନ୍ତ ପରିପୂର୍ଣ୍ଣା, ସମାଜ ଦାଣ୍ଡରେ ଅର୍ଦ୍ଧାଙ୍ଗିନୀର ସଂଜ୍ଞା ତଳେ ଆଉ ଆଖ୍ୟାୟିତ ହୁଅନ୍ତନି, ନାରୀ ତୁ ପୁରୁଷର ପରିପୂରକ। ବିନାଶ୍ରୟ ନବର୍ତ୍ତନ୍ତି ବନିତା ତୁ ଲତା ତୁଲ୍ୟ, କେଜାଣି କେଉଁ ରୁକ୍ଷ ରକ୍ଷଣଶୀଳ କୁକୈନ୍ଦ୍ରିକ ଦର୍ଶନ ଇଏ। ତୁମେ ଯେ ସମ୍ପୂର୍ଣ୍ଣତାର ମୂର୍ତ୍ତିମନ୍ତ ପ୍ରତୀକ, ପୂର୍ଣ୍ଣମିନ୍ଦୁ ତୁଣ୍ଡ କିରଣିତ କରିଛ ମୋ ଜୀବନର ଅମଡ଼ା ବାଟକୁ। ତୁମେ ଯେ ଧନ୍ୟବାଦାହ, ଏଇ ଅନୁଭବ ଟିକକ ଦେଇଯାଆନ୍ତି ତୁମ ଅବଚେତନରେ। ନିଦ୍ରିତ ଆଖି ଦୁଇଟି ସହ ଖରା ଛାଇ ଖେଳୁଥିବା ପ୍ରଗଳ୍ଭା କେଶରାଶିକୁ ଛନ୍ଦି ଦେଇ କର୍ଣ୍ଣ ଆଢୁଆଳେ ଅବା ନିର୍ବାପିତ କରିଦେଇ ତୁମ କ୍ଷୀଣକୋପି ନାସିକାରୁ ଅଙ୍କୁରିତ ସୂକ୍ଷ୍ମ ସ୍ୱେଦବିନ୍ଦୁ ସମୂହ। କିନ୍ତୁ ଏ ଯେ ପାପ, ସଂସାରର ମୋହମାୟା ତ୍ୟାଗୀ ସନ୍ନ୍ୟାସୀ ପକ୍ଷେ। ବଡ଼ ବିଚିତ୍ର ଏ ଦୁନିଆ ଓ ତାର ନିୟମ ସବୁ। ଏଇ କ୍ଷଣିକ ଆଗରୁ ପାପ ପୁଣ୍ୟ, ଧର୍ମ ଅଧର୍ମର ଜଞ୍ଜିର ଛିଣ୍ଡେଇଥିବା ମନ ପୁଣି ପଥ ହୁଡ଼ିଛି ପାପ ପୁଣ୍ୟର ଦୋମୁହାଁ ପଥେ। ତୁମେ ଯେ ଈଶ୍ୱର, ସନ୍ନ୍ୟାସୀ ପାଇଁ ପରମାତ୍ମା ପରିବ୍ୟାପ୍ତ ଘଟେ ଘଟେ ସଚରାଚରେ। ଈଶ୍ୱରଙ୍କ ସହ ମୋର ଯେଉଁ ଭାବ, ତା ଆଗେ ତୁଚ୍ଛ ଆବର ଲୌକିକ ବନ୍ଧନ, ଆବେଗ, ସମ୍ପର୍କ ସବୁ କିଛି। ତଥାପି ହେ ମୋର ଯଶୋଧାରା, ସନ୍ନ୍ୟାସୀର ମନ କୁହେ, ସବୁଦିନ ପାଇଁ ଯିବା ଆଗରୁ ତୁମକୁ ଆଉ ଥରେ ଦେଖି ନିଅନ୍ତି ଆପାଦ ମସ୍ତକ, ଦଣ୍ଡେ ମାତ୍ର ମୋହଗ୍ରସ୍ତ ହୋଇ ତୁଟାଇ ଦିଅନ୍ତି ସବୁ ବନ୍ଧନ ନିର୍ଦ୍ୱନ୍ଦ୍ୱରେ, ହେଇଯାଆନ୍ତି ନିର୍ବାଣ ପଥିକ। ତୁମକୁ ଆଉ ଥରେ ଦେଖି ନିଅନ୍ତି ଆପାଦ ମସ୍ତକ। ଧନ୍ୟବାଦ।